পুরা পুরা এইসা বাসি এই তো ভালো লাগে পুরা ଏବେ ପଟାସ ପାଣି ଛିଞ୍ଚା ହଉଛି ବଲ ରେ। ଆପଣ ମାନେ ତ ସମସ୍ତେ ଚିଙ୍ଗିଡି ମାଛ ଖାଉଥିବେ କିନ୍ତୁ ଚିଙ୍ଗିଡି ମାଛ କେମିତି କଣ ଆସେ ଆପଣ ମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିକି ଯେଉଁ ଚିଙ୍ଗିଡି ଚାଷ ହୁଏ ତାର ଯେଉଁ ଜାଆଁଳ ଛୋଟ ଛୋଟ ଛୁଆ ଗୁଡ଼ା ତ ଆସିଛି। ତ ସେଗୁଡ଼ା ଆଜି ଛଡ଼ାଯିବ, ତାପରେ 3 ମାସ ପରେ ହାର୍ଭେଷ୍ଟିଂ ହେବ। ଠିକ୍ ଅଛି, ତ ଦେଖିବା ଛୋଟ ଛୋଟ ଜାଆଁଳ ଗୁଡ଼ା କେମିତିଆ। কত হাজার মাছ আসছে দাদা? 1,10,000 মাছ ছড়াଯିବ ହେଲା। আরে গোটে গোটে পিস কত টাকা রে? কত টাকা? কত টাকা দাদা গোটে গোটে পিস? গোটে গোটে পিস 50 পয়সা। আমার গোটে গোটে পিস মানে এইরে কত পিস আছে কি? 1000 মানে কত টাকা রে গোটে পিস? গোটে বলল 500 টাকা। গোটে গোটে বল 500 টাকা। এ ভিতরে 1000 পিস ଅଛି ଚିଙ୍ଗିଡି ମାଛ ହେଲା। ଛୋଟ ଛୋଟ ଚିଙ୍ଗିଡି ମାଛ ତାକୁ ଏବେ ଗଡ଼ିଆରେ ଛଡ଼ାଯିବ। ତାକୁ ଏବେ ଗଡ଼ିଆରେ ଛଡ଼ାଯିବ। କେମିତି ଛଡ଼ା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଲାଗି ରୁହନ୍ତୁ। ଏବେ ପଟାସ ପାଣି ଛିଞ୍ଚା ହଉଛି ବଲ ରେ। କୋଠିକି ଆଇଛ ଗୋ? ଏବେ ପଟାସ ପାଣି ଛିଞ୍ଚି ଦିଆହେଲା, କାରଣ ଏ ଯେଉଁ କୀଟାଣୁ ଥାଏ ନା ତ ପୋଖରୀ ଛଡ଼ା ହବ। ତ ଗୁଚିକି ସବୁ ଇଏ କରିଦେବ। ଆଗୁଆ ଇଏ କଲେ ହୁଏ ସବୁ ଯାଆନ କଇ ଏବେ ଆମର ପାଣି ଛିଞ୍ଚା ସରିଗଲା। ଏସବୁରେ ନାଲି ନାଲି ଦେଖୁଛନ୍ତି ପଟାସ ପାଣି ହେଲା। ସେତେବେଳେ ହବେନି। ବଟରୁ କାଢି ଆଣତେ ଗଲନି। ଦାଦୁ ବଟରୁ କାଢି ଆଣିଲନି ଗୋଟେ। ଏବେ ଆମର କାଳିଆ ଭାଇ ଆସୁଛନ୍ତି। କାଳିଆ ଭାଇ ଆପଣ ଟିକେ ହାଇ କରିଦିଅନ୍ତୁ। ହାଇ यानी वीडियो करके एक्सपीरियंस चलानी। काले आउथरे हाई कर दे। हाय सब्सक्राइब। क्या बोला तूने? सब्सक्राइब और कोई उसको आगे हाथ रे बोई देखी हाथ बोइले हम कर हाथ दादा छोबड़ी दादा छोबड़ी जावा मुंदीटा फुल नहीं बॉल बॉल माछ अछि गोटे गोटे केते टका 500 टका रुआ में राइसी एबे जीवा सेठी ढाड़ा हब माछ गोली पड़ी गो देखो दादा गोली पड़ी हाथ दे मैं दे এইটি সবু বলକୁ ফিঙ্গা যাଉଛି। এইটি পানির মানে এইটি মাছ ছড়া দি এইটি মাছ ছড়া যাব। এইটি 3 মাস এই বলরে যে ছোট ছোট মাছ ଅଛି না 3 মাস পরে সব বড় হয়ে যাব তারপরে হারভেস্টিং হব। ଏବେ
ଏବେ ମାଛ ବୋଇବା ପାଇଁ ପଡ଼ିବ, ନହେଲେ ରାଗିବେ ସେମାନେ। ତ ଜେଜେବାପା ରାଗୁଛନ୍ତି ହେଲା, କହୁଛନ୍ତି ଏବେ ମାଛ ବୋଇ ପାରୁନୁ, ସେ ମୋବାଇଲ ନେଇକି ଢିଙ୍ଗି ଢିଙ୍ଗିରି କରୁଛୁ। ତ ଏବେ ମାଛ ବୋଇଦେବା, ନହେଲେ ପୁଣି ମୋ ଉପରେ ମାଡ଼ ପଡ଼ିଯିବ। କାଳିଆ ବାବୁ, ଏଇ ଆମ କାଳିଆ ବାବୁକୁ ଦେଖନ୍ତୁ। ଯେ ମାଛ ବୋଇବା ପାଇଁ ଏବେ ଆମ ମାଛ ବୋହିବା ସରିଲା। ପୁରା ହାତ ଦେଖୁଛନ୍ତି ନା, ପୁରା ନାଲିଆ ହେଇଗଲାଣି। ମାନେ ଯେଉଁ ପଟାସ ପାଣି ନା, ସେଇ ପାଣିରେ କିନା ହାତ ପୁରା ନାଲିଆ ହେଇଗଲାଣି। ଏଇଠି ଆମ କାକା ମାନେ ସବୁ ଖୁଲୁଛନ୍ତି। ଏମିତି ମାଛକୁ ଛଡ଼ାଯାଏ, ତାପରେ 3 ମାସ ପରେ ବଡ଼ ବଡ଼ ହେଇଯିବ ହେଲା। ଏ କଡ଼ିକାରେ ଗୋଟେ ଗୋଟେ ପିସ୍ କତ ହଜାର ଅଛି? ଏ କତ ଅଛି? 1000। ଗୋଟେ ଗୋଟେ ବଲ୍ରେ 1000 ପିସ୍ ମାଛ ଅଛି, ଗୋଟେ ଗୋଟେ 50 ପଇସା। ଏଇଠି ଏଇଠି ହେଇ ଦେଖନ୍ତୁ କାକା ମାନେ ସବୁ ଖୁଲୁଛନ୍ତି। କାକା ଟିକେ ମୁଁ ଦେଖି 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 ବ୍ୟସ୍ତ କି ଲଜ୍ଜା ବାବରେ, ଲାଜ ଗଳି ପଡୁଛୁ। ଏଇଠି କାଳିଆ ବାବୁ ହାଇ କରିଦିଅନ୍ତୁ। ହାତୀ ବାବୁ ହାଇ ହାଇ ଭାଇ ମାନେ। ଏଇଠି ଆମ ଗଢିଆ ମାଲିକ ଯେ ଏବେ ଏତେ ଟଙ୍କାର ମାଛ ଛାଡୁଛନ୍ତି। ବାବୁ ଏବେ କାମରେ ବ୍ୟସ୍ତ ପୁରା। ଆଜି ତାର ପ୍ରଥମ ଗଢିଆର ମାନେ କିଏ ମାଛ ଛଡା ହଉଛି। ସେ ଏବେ ମାନେ ପୁରା ମୌନବ୍ରତ। ଏଠି ତାଙ୍କ ମମି ଜି ବସିଛନ୍ତି। ଏଠି ଦାଦୁ ହେଇ ଡ୍ରେସ୍ ଖୋଲୁଛନ୍ତି, ଏବେ ଗଡିଆକୁ ଓହ୍ଲେଇବେ। ଏଠି ଜେଜେମା ମୋର ଯେ ଦିଦା, ସେ ତାର କିଛି କରୁଛି। ଦିଦି କି କରଣ ଗো ଗାଡିଆ ମଝିରେ କି କରୁଡୁ କି କରୁଡୁ କି ମାଛ ଏବେ ଗାଡିଆ ମଝିରେ ଆସିଛୁ। ଆମର ବୁଢିଆ ହୁଏ ପହଁରା ଶିଖଛୁ ନା? ଯେ ପହଁରି ଦେଖା ଦି ଦେଖା ପହଁରି ଠାକୁର ଡାକିଦେଲୁନି ଭଲ ହେଇ ଛାଡୁଛୁ ନା? ଟିକେ ପହଁରା ଦି ପହଁରା ଦି ପହଁରା ପହଁରା ଟିକେ ବେ ମାଛ ଛାଡା ପୁଣି ଛାଡି ଦିଆଯାଇଛି। ପହଁରା ପହଁରା ହେଇସା ବସି ହେଇତ ଭଲ ପହଁରା ଲାଗছে ମଝିକି ଯାଉନି ଟିକେ। ଏବେ ସବୁ ସରିଲା, ମାଛ ଛଡ଼ା ସରିଲା। ଏବେ 3 ମାସ ପରେ ଯାଇକି ସେ ମାଛ ବଡ଼ ହବ। 3 ମାସ ପରେ ବଡ଼ ହେଲା ପରେ ଯାଇକି ସେ ମାଛ ଧରାଯିବ, ତାପରେ ବିକ୍ରି ହବ, ତାପରେ ପଇସା ମିଳିବ। ଏବେ ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ। ଏଇ ଯେଉଁ କାର୍ଡ଼ ଗଲେ ହଁ, ଏଇ ମଣିଷଟା ସେ ହେଉଛି ମୋ ଭାଇ। ତାର ଆଜି ଗଢ଼ିଆରେ ମାଛ ଛଡ଼ା ହେଲା। ତ ଏଇ ଗଢ଼ିଆଟାରେ ମାନେ ଏଇ ହାର୍ଭେଷ୍ଟିଂ ହେଲା ପରେ ତା ବାହାଘର ହବ। ତ ଯଦି ଆପଣ ମାନେ କିଏ ପସନ୍ଦ କରିବେ ତ ଆପଣ ମାନେ ଇମେଲରେ ମତେ ଯୋଗାଯୋଗ କରିବେ, ଠିକ ଅଛି? ଫୋନ୍ ନମ୍ବରଟା ଦେଇଦେବା। 3 ମାସ ପରେ ପୁଣି ମାଛ ଧରା ହବ। ମାଛ ଧରା ଦିନ ଗୋଟେ ଭିଡ଼ିଓ କରିଦେବି। ଦାଦା ଡାକବୁ ଜାଣୁ, ମୁଁ ତ ହଷ୍ଟେଲରେ ରହିମି, ଡାକବୁ ଟିକେ ଆସିବି। ଦେଖାଯାଇନି ରେ ଏ ମାଛ ଭିତରେ ଆପଣ ମାନେ ଦେଖିପାରୁଥିବେ, କିନ୍ତୁ ଦୁଶୁ ନାହିଁ, ବହୁତ ଛୋଟ ଛୋଟ। ଗୋଟେ ଗୋଟେରେ 1000 ପିସ୍ ଅଛି, ମାନେ ଜାଣିପାରୁଥିବେ। ତଳ ଅଛି ନା? ଏଇ ଦେଖନ୍ତୁ ମାଛ ଦେଖୁଛନ୍ତି କେତେ କେତେ ମାଛ। ଗୋଟେ ଗୋଟେରେ 1000 ପିସ୍ ଅଛି। ବହୁତ ହେଇଗଲା, ଏତିକି ଥାଉ ଆଜି ପାଇଁ ଏତିକି ଥାଉ। ମାଲିକ ବାବୁ ତ ସିଆଡକୁ ମୁହଁ କରିକି ତାର ମାଛ ଛାଡିବାରେ ବ୍ୟସ୍ତ। ଦାଦୁ ତ ସକାଳ ପାଖରୁ କହୁଛି ମୋବାଇଲ ଧରି କି କରୁ ମାଛ ବୋ